ଯାଇଛୁ ପାଣ୍ଡବ ବକରା ପଥୁରିଆ ଗାଁ ଭିତରେ। ଆଉ କିଛି ସମୟ ପରେ ଆମେ ଜାଗାରେ ପହଞ୍ଚିବୁ। ପାଖାପାଖି Take the next left, then turn right. In 300 meters, turn left. ଆଉ କେତେ ବାଟ ଏଠୁ ରହିଲା ସେ ମନ୍ଦିରଟା ଦେଖିଲି ତା ଭିତରେ ମନ୍ଦିର। ଲଗା ହେଇଛି ନା ଆସିକି ପହଞ୍ଚି ଯାଇଛୁ। ଏଠୁ ଆମେ ବାହାରିବା ପାଣ୍ଡବ ବଖରା, ଯେଉଁଠି ପାଣ୍ଡବମାନେ ରାତି କଟେଇଦେଲେ। ପୁଅ କେଉଁ ପଟେ ସେଇଟା ଆସୁଛି? ସେ ଫଟୋ ଉଠାଏ ନାହିଁ। ଚାଲୁ ଫାଟେ ଦେଖିବା। ପାଟି କରନା ମହୁମାଛି ଏଠି। ଆମେ ଆସି ପହଞ୍ଚିଗଲୁ ପାଣ୍ଡବମାନେ ଯେଉଁଠି ଥିଲେ ଏଠି। ଦେଖନ୍ତୁ ଜାଗାଟା ମହୁମାଛି। ଏ ସମସ୍ୟା କିଏ ରହୁଛି? ଧୀରେ ଧୀରେ ଯିବାକୁ ପଡ଼ିବ ଏଠି। ମହୁମାଛି ଏତେ ଜୋର ପାଟି କରୁଛୁ? ଚେହରା ପୁରା ଅଲଗା ଫୁକା। ଦେଖିଲା ସେ ଗଲା ବୁଲୁଛନ୍ତି ଜଙ୍ଗଲ ତାଙ୍କର ସେଠୁ କ୍ୟାମେରାଟା ଦେବ। କ୍ୟାମେରାଟା ଆମ ଆଡ଼େ କର। ଆଉ କେତେ ସେ ପଡ଼ିବ ଏଠି। ଶୋଷ ହେଲା ଟିକେ ପାଣି ଦେଲୁ ପିଇଦ। ଆମେ ୟୁଟ୍ୟୁବର ହେଲା, ୟୁଟ୍ୟୁବର ପଢ଼ୁଛି ତ ସେଇଥିପାଇଁ।
ସଭା ଉପରକୁ ପହଞ୍ଚିବାକୁ ଆଉ ହେଇ ସବା ଉପର ପୁରା ଏଇଟା ଏଇଟା ବାପରେ ବାପ ମାନେ ଏତେ ଉପରକୁ ଆସିବାକୁ ଧଇଁ ସଇଁ ହେଇଗଲଣି ନା। ପାଣ୍ଡବ ପୋଖରୀ ଏଠି ବଢ଼ିଆ ଜାଗା କିନ୍ତୁ କଷ୍ଟ ଟିକେ କରିବାକୁ ପଡ଼ିବ ଆଉ। ଏଇଠୁ ଶିକ୍ଷା ପହଞ୍ଚି ଯାଇବି ତାକୁ ଯିବେ ସବୁ ଚଢ଼ିବା ବହୁତ ମୁସ୍କିଲ। ତାପରେ ଯାଇକି ଇଆଡ଼େ ବୁଲୁଛନ୍ତି ଆସିକି ଉପରେ ଆସି ପହଞ୍ଚିଗଲୁ। ଏତେ କଷ୍ଟ ପରେ ଯାଇକି ଉପରେ ଆମେ ଆସିକି ପହଞ୍ଚିଛୁ। ଉପର ନଜାରାଟା ଯିବା। ଏ ଜାଗା ସ୍ୱର୍ଗ କହିଲେ ଚଳେ। କ'ଣ ହେଇଛି ଭଲ ଲାଗୁଛି। ପାଣ୍ଡବ ପୋଖରୀ ଆସନ୍ତୁ, ବଢ଼ିଆ ଜାଗା ଆପଣ ଦେଖୁଛନ୍ତି। ଘଣ୍ଟେ 15 ମିନିଟ୍ ଘଣ୍ଟେ ଭିତରେ ଲାଗିବ। କଟକରୁ ଯଦି ଆପଣ ଆସୁଛନ୍ତି ଲାଗିବ। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଭାଲୁ ବାଘ କେହି ଆସନ୍ତିନି ନା ସେ ତଳେ ସବୁ ତଳେ ସେପଟେ ଭାଲୁ ତମେ ଦେଖ ଡେଲି ନା। ହାତୀ ଆମ ପଛ କରିଥିଲା। ସେଇ ବାଟରେ ତ ଆମେ ଓହ୍ଲେଇବାନି, ଆଉ ଗୋଟେ ଅଲଗା ବାଟ, ଗୋଟେ ଭଲ ବାଟ ଦେଖି ଆଉ ଓହ୍ଲେଇଲା ବେଳକୁ ବୋପାଲୁ ଯାଉ ଏତେ ବାଟରେ ଆମେ ଆସିଲୁ। ପଇସା ଉଠି ଯାଉଛି ନା। ଭାରି ହଇରାଣ ହେବେ ଦି ଜଣ ବୁଲୁଛନ୍ତି, ଭାରି ହଇରାଣ ହେବେ। ଚଢି ପାରିବେନି ତ, ବାଟ ହିଁ ପାଇବେନି। ହଉ 200 ଦେବେ ସ୍ଲୋ ଅଛି ତ, ଯେତେ ଆଣୁ ଭଲ ବୁଲେଇ ବସେ ଭଲରେ ନୁହଁ। 200-300 ନଉ ଅଛି ରେଟ୍ ତା ଉପରୁ କହୁଛୁ ଛୋଟ ଦିଆ ହବ ତତେ। ଆମ ଗାଡ଼ି ପୁରା ସେଠି ଷ୍ଟାଣ୍ଡରେ ନୁହଁ। ଦେଖାଯାଉଛି
ଆମେ ସେ ପତାକା ପାଖରେ ଯାଇକି ବାହାରିବା ନା। ମାନେ ସେପଟୁ ବୁଲି ବୁଲି ସେପଟ ଏପଟେ ବୁଲି ବୁଲି ଆସି ଏଠି ପହଞ୍ଚିବା। ଏ ଜାଗା ବର୍ଷା ଦିନେ ଶିଉଳି ହଉନାହିଁ ବର୍ଷା ପାହାଡ଼ ହବ ଯେ କିନ୍ତୁ ଯୋଉଟା ରନିଂ ନ ହଉ ତ ସେ ହେଇଯିବ। ରାତିରେ ପୁଅ ଉପରୁ କେହି ଆସନ୍ତିନି ନା। ନାଇଁ ମାନେ ଏଠି ପାଣ୍ଡବ ମାନେ ରାତିରେ ଏଠି ରହିଥିଲେ, ସେଇଥିପାଇଁ ଜାଗାଟା ନା ପାଣ୍ଡବ ପ୍ରକାର ହେଇଗଲା ନା। ସେ 12 ଦିନ ରହିଲେ। 12 ଦିନ ଏଠି କାଟିଥିଲେ। କଳି ଯୁଗ ସରିଲା ସେ ଗଲେ। କଳି ଯୁଗ ସରିଲେ ସେ ଗଲେ। ସତ୍ୟ ଯୁଗ ନା ମନେ ପଡ଼େନି ଯୋଉ ମନେ ପଡ଼ୁନି। ତୋ ଗାଁଟା ନା କ'ଣ? ପାଠପୁର। ପାଠପୁର। ଶ୍ରୀକୃଷ୍ଣଙ୍କ ନାଁ ପାର୍ଥ ଥିଲା। ପୁଣି ମୋ ପୁଅ ଆସିବେ ଆଉ ଥରେ। ଆମେ ଯୋଉ ଲୋକଙ୍କୁ ପଚାରିଥିଲୁ ସେ କାହା କଥା କହୁଥିଲେ? ହେଇଯିବ ଷ୍ଟାଣ୍ଡ ହେଇଯିବ। ଫାଇନାଲ ପତାକା ପାଖରେ ଆସି ପହଞ୍ଚିଲୁ ଆମେ। ପହଞ୍ଚିଲେ ନା ଫାଇନାଲ ଆମେ ଆସି ପହଞ୍ଚିଲୁ।
ଫଟୋ ଉଠେଇଦେବା। ଏଇ ବସା